ଥରେ ମାତା ପାର୍ବତୀ ଓ ମହାଦେବ ନିଜ ନିଜ ନୃତ୍ୟରେ ଏତେ ତଲ୍ଲୀନ ହୋଇଯାଇଥିଲେ ଯେ ମାତା ପାର୍ବତୀଙ୍କ ପାୟଲ ଛିଡ଼ିଗଲା ଓ ସେହି ପାୟଲର 9ଟି ଘୁଙ୍ଗୁରୁ କୈଳାସ ପର୍ବତ ଉପରେ ବିଞ୍ଚି ହୋଇକି ପଡ଼ିଲା। ସେହି ଘୁଙ୍ଗୁରୁ 9ଟି ସୁନ୍ଦରୀ ନାରୀର ରୂପ ଧାରଣ କଲା। ନୃତ୍ୟ ସମୟରେ ଭଗବାନ ମହାଦେବଙ୍କ ଦେହରୁ ଝାଳ ଝରି ନାରୀମାନଙ୍କ ଉପରେ ପଡ଼ିଲା ଏବଂ ସେମାନେ ସେହି ଝାଳକୁ ଗ୍ରହଣ ମଧ୍ୟ କଲେ। ତାର ପ୍ରଭାବରେ ସେହି 9 ଜଣ ନାରୀ ଗର୍ଭବତୀ ହୋଇଗଲେ। ସେତେବେଳ ପର୍ଯ୍ୟନ୍ତ ମହାଦେବ ଓ ପାର୍ବତୀ ନୃତ୍ୟରେ ମଗ୍ନ ଥିଲେ, କିନ୍ତୁ ନୃତ୍ୟ ପରେ ଭଗବାନ ମହାଦେବ ଓ ପାର୍ବତୀ ଦେଖିବାକୁ ପାଇଲେ ଯେ ସେହି 9 ଜଣ ନାରୀ ଆଦରର ସହିତ ମହାଦେବଙ୍କୁ ପ୍ରଣାମ କରି ସ୍ୱାମୀ ବୋଲି ସମ୍ବୋଧନ କରୁଛନ୍ତି। ଏହା ଦେଖି ମାତା ପାର୍ବତୀ ରାଗିଗଲେ ଓ ସେହି 9 ଜଣ ନାରୀଙ୍କୁ ଅଭିଶାପ ଦେଲେ ଯେ ତୁମେ ଗର୍ଭଧାରଣ ସିନା କଲ, କିନ୍ତୁ କେବେ ପିଲା ଜନ୍ମ କରିପାରିବ ନାହିଁ। ପରେ ସେହି 9 ଜଣ ନାରୀଙ୍କ ଭକ୍ତିରେ ପ୍ରସନ୍ନ ହେଲେ ଓ ମାତା ପାର୍ବତୀ କହିଲେ ଯେ ସମୟ ଆସିଲେ ତୁମେ ତେଜସ୍ୱୀ ପୁତ୍ରମାନଙ୍କୁ ଜନ୍ମ ଦେବ, ଯିଏକି ଦେବତା ଓ ଅସୁର ମଧ୍ୟରେ ଯୁଦ୍ଧ ବେଳେ ଦେବତାଙ୍କୁ ସାହାଯ୍ୟ କରିବେ। ସେମାନେ ମାତା ପାର୍ବତୀଙ୍କ ଆଶୀର୍ବାଦରେ ଶାନ୍ତ ହେଲେ ଓ ସମୟ ଆସିବାରୁ 9ଟି ପୁତ୍ରକୁ ଜନ୍ମ ଦେଲେ, ଯେଉଁମାନଙ୍କ ସହାୟତାରେ କି କାର୍ତ୍ତିକ ଗଜଧର ନାମକ ଏକ ରାକ୍ଷସର ବିନାଶ କରିଥିଲେ।